ଭଙ୍ଗା ପଡ଼ିଲା ବିକଟାଳ ଶବ୍ଦ। ଏଥର ଫାଇ ନୁହେଁ, ସିଧା ସିଜ୍ ହେଲା ବୁଲେଟ। ଗାର୍ଲଫ୍ରେଣ୍ଡ ଧରି ବୁଲେଟ୍ରେ ଆସିଲେ ସତ, ହେଲେ ଘରକୁ ଫେରିଲେ ଲାଇନ୍ ଅଟୋରେ। ରୋଡ୍ ରମିଓଙ୍କୁ ମହଙ୍ଗା ପଡ଼ିଲା ବୁଲେଟ୍ ସାଇଲେନ୍ସର। ବିକଟାଳ ଶବ୍ଦ କରି ଯାଉଥିବା ବୁଲେଟ୍ ଚାଳକଙ୍କୁ ବାଟରେ ଧରିଲା ଟ୍ରାଫିକ୍ ଟିମ୍। ବିକଟାଳ ଶବ୍ଦ କରି ବୁଲେଟ୍ ଚଳାଉଥିଲେ ଜବତ ହେବ ଗାଡ଼ି। ରାଜଧାନୀରେ ଚକର କାଟୁଛି ଟ୍ରାଫିକ୍ ପୋଲିସ। ପୋଲିସ ନଜରରେ ରହିଛି ଜନଗହଳି ଜାଗା। ରୂପାଲି ଛକ, ଏଜି ଛକ, ନାଲକୋ ଛକ, ରସୁଲଗଡ଼ ଛକ, ଖଣ୍ଡଗିରି ଛକ ଓ ମାଷ୍ଟର କ୍ୟାଣ୍ଟିନ୍ ଛକ, ସବୁଠି ବିକଟାଳ ଶବ୍ଦ କରି ବୁଲେଟ୍ ଚଳାଉଥିବା ଚାଳକଙ୍କ ଉପରେ ନଜର ରଖିଛି ସିସିଟିଭି। ବିକଟାଳ ଶବ୍ଦ କରି ଶବ୍ଦ ପ୍ରଦୂଷଣ କଲେ ଗାଡ଼ି ଚାଳକଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗାଡ଼ି ଜବତ କରିବା ପରେ ଫାଇନ୍ ନୁହେଁ, ସିଧା ଗାଡ଼ିକୁ କୋର୍ଟ ପଠାଇବ ପୋଲିସ। ରାଲି ଓ ଶୋଭାଯାତ୍ରାରେ ଏଭଳି ଗାଡ଼ି ଚାଳକଙ୍କୁ ବି ଛାଡ଼ିବ ନାହିଁ ପୋଲିସ। ସେପଟେ ବୁଲେଟ୍ ସାଇଲେନ୍ସର ମୋଡିଫିକେସନ କରୁଥିବା ଦୋକାନୀମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ଡିସିପି। ଆମେ ସିସିଟିଭି ଦ୍ୱାରା ତାଙ୍କୁ ମନିଟର କରୁଛୁ, PCR ଏବଂ ଆମର ପେଟ୍ରୋଲିଂ ସମସ୍ତଙ୍କୁ କହିଛୁ, ଯେଉଁଥିରେ ବି ମୋଡିଫାଇଡ୍ ସାଇଲେନ୍ସର ମିଳିବ ସେ ବାଇକ୍କୁ ସିଜ୍ କରାଯିବ। 8093028107 ଯେଉଁଥିରେ ଭୁବନେଶ୍ୱରବାସୀ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବୁ, ଆପଣ ଯଦି ମୋଡିଫାଇଡ୍ ସାଇଲେନ୍ସର ଗାଡ଼ି ଅତ୍ୟନ୍ତ ଉଚ୍ଚ ସ୍ୱର କରିକି ଯାଉଛି ଦେଖୁଛନ୍ତି କିମ୍ବା ଠିଆ ହୋଇଥିବା ଦେଖୁଛନ୍ତି, ତା'ର ଫଟୋ ଏଇ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମେ ତାର ଡିଟେଲ କାଢ଼ିକି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଯେଉଁମାନେ ଏଇ ଫଟୋ ପଠାଇଥିବେ, ପୋଲିସକୁ ସହଯୋଗ କରିଥିବେ, ସହାୟତା କରିଥିବେ, ତାଙ୍କର ନାମ, ପରିଚୟ, ମୋବାଇଲ ନମ୍ବର ସମ୍ପୂର୍ଣ୍ଣ ଗୋପନ ରଖାଯିବ। କିଛି ସପ୍ରେ ଏଇଭଳିଆ ମଡିଫାଇଡ୍ ସାଇଲେନ୍ସର ବିକ୍ରି ହେଉଥିବାର ଖବର ମିଳିଛି, ତାଙ୍କ ଉପରେ ମଧ୍ୟ ଚଢ଼ାଉ କରାଯିବ। ରାଜଧାନୀରେ ବିକଟାଳ ଶବ୍ଦ କରି ଯାଉଥିବା 11 ବୁଲେଟ୍କୁ ଜବତ କରିଛି କମିଶନରେଟ୍ ପୋଲିସର ଟ୍ରାଫିକ୍ ଟିମ୍। ସେପଟେ ରାଜଧାନୀବାସୀଙ୍କୁ ଅପିଲ କରିଛନ୍ତି ଭୁବନେଶ୍ୱର ଡିସିପି। ଏଭଳି ବିକଟାଳ ଶବ୍ଦ କରି ବୁଲେଟ୍ ଚାଳକମାନେ ଆପଣଙ୍କ ଅଞ୍ଚଳରେ ବୁଲୁଥିଲେ, ଆପଣ ପୋଲିସକୁ ଦେଇପାରିବେ ଖବର। ସେଥିପାଇଁ ପୋଲିସ ପକ୍ଷରୁ ଜାରି ହୋଇଛି ହେଲ୍ପଲାଇନ୍ ନମ୍ବର। ଆଉ ପୋଲିସର ଏହି ନମ୍ବର ହେଉଛି 8093028107। କେହି ଯଦି ଗାଡ଼ିରେ ବିକଟାଳ ଶବ୍ଦ କରି କୌଣସି ସମସ୍ୟା ସୃଷ୍ଟି କରୁଛି, ତାହେଲେ ହ୍ୱାଟ୍ସଆପ୍ ଓ ଇମେଲ ଜରିଆରେ ପୋଲିସକୁ ଦେଇପାରିବେ ଗାଡ଼ିର ଫଟୋ। ପୋଲିସକୁ ତଥ୍ୟ ଦେଉଥିବା ଲୋକର ନାଁ ଗୋପନ ରଖାଯିବ ବୋଲି କହିଛି ପୋଲିସ। ଦରକାର ସେମିତି କିଛି ନଥିଲା, ଏମିତି ଚେଞ୍ଜ କରିଥିଲୁ ଆଉ, ସେମିତି କିଛି ସ୍ପେସିଫିକ୍ ରିଜନ୍ ନାହିଁ। ବୁଲେଟ୍ ପ୍ରାୟ ଦେଖିଥିବେ ଲୋକ ଚେଞ୍ଜ କରନ୍ତି, ଟିକେ ଆବାଜ ହବ ବୋଲି ଟିକେ ହାଲକା ଆବାଜ ପାଇଁ ଚେଞ୍ଜ କରନ୍ତି ଆଉ। ଆପଣ ଗାଡ଼ି କୋର୍ଟକୁ ଯିବ, ତାପରେ ଆଉ ଗାଡ଼ିରେ ପାଇପ୍ ଲଗେଇବେ କି? ନାଇଁ ନାଇଁ, କ'ଣ କରିବେ, ଚେଞ୍ଜ କରିଦେବେ। ହେଲମେଟ, ସିଟ୍ ବେଲ୍ଟ, ରଙ୍ଗ ରୁଟ୍ ପରେ ଟ୍ରାଫିକ୍ ପୋଲିସ ନଜରରେ ସାଇଲେନ୍ସର ଚେଞ୍ଜ କରି ବିକଟାଳ ଶବ୍ଦ କରୁଥିବା ବୁଲେଟ୍ ଚାଳକ। ବିକଟାଳ ଶବ୍ଦ କରି ଟ୍ରାଫିକ୍ ଟିମ୍ ହାତରେ ଧରାପଡ଼ିଥିବା ଗାଡ଼ି ଏଥର ଥାନାରୁ ନୁହେଁ, ବରଂ କୋର୍ଟରୁ ନେବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ରବି ନାୟକଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।